हेलो हाय देखंतु मज कौन बनौची बनेला टे पकड़ा करके खाइबाकू मका पकड़ा का बनौची की पकड़ा आपण मन को देखाइबे चलंतु देखंतु मशरूम को भाजी के रखिथिले तदर बेसन भाजी पाउडर आनथिले ताको गोळेइले गोळेइकी बनैले मन टिके ହେଲା ଖାଇବା ପାଇଁ ପକଡ଼ା କିନ୍ତୁ ମୋ ଶ୍ୱଶୁର ବସିଛନ୍ତି ସନ୍ଧ୍ୟା ବେଳେ ତାପରେ ଭୃସଙ୍ଗ ପତ୍ର ଟିକେ ପକାଇକି ଛାଙ୍କିକି ତା ଦେହରେ ମିଶାଇ ଦେନି ହେଇଗଲା ପକଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଗଲି ମୋ ଶ୍ୱଶୁରକୁ ଦେବାକୁ ଖାଇବା ପାଇଁ ଅନ୍ଧାରରେ ବସିଥିଲେ ଲାଇଟ୍ ଦେଲି ଖାଇଲେ। ଏ ପତ୍ର ଗୁଡ଼ା କ'ଣ କିରି ପତ୍ର ଗୁଡ଼ା ଖାଆନ୍ତୁ ହଜମ ହେବ ବୋଲି ମୁଁ କହିଲି। ଭଲ ଲାଗୁଛି ତ ଟିକେ ରାଗ ରାଗ ଲାଗୁଛି ନାଇଁ ରାଗ ନାହିଁ ସେମିତି ଖାଇଦିଅନ୍ତୁ। ମୋ ଶ୍ୱଶୁର କହିଲେ ଭଲ ଲାଗୁଛି ଆଉ ସନ୍ଧ୍ୟାବେଳେ ହେଇଗଲା ଆଉ ରାତିରେ ଖାଇବେନି ଏ ଆଉ ଖାଇକି ଶୋଇପଡ଼େ। ଏହା ହେଲେ ମୁଁ ସନ୍ଧ୍ୟାବେଳେ ମନେ ହେଲା ସମସ୍ତେ ଖାଇଲେ ମୋ ପିଲାମାନେ ଆଇଛନ୍ତି ଖେଳିବାକୁ ଖେଳିକି ଆସିଲେ ଖାଇବାକୁ ଦେବି। ଆପଣଙ୍କୁ ଏ ପକଡ଼ା ଭଲ ଲାଗୁଛି ଯଦି ଆସନ୍ତୁ ମୁଁ ଆପଣମାନଙ୍କୁ ଦେବି ଖାଇବାକୁ ଖାଇବେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ।